ଏବେ ବାହାରିଲୁ ଘରୁ ମେଲଣ ଦେଖିବାକୁ। ଠାକୁର ସବୁ ଭୋଗ ଖାଇ ବାହାରିଲେଣି। ଆଜ୍ଞା ଦେଖିବା ମେଢ ହେଉଛି। ମେଢ଼ ସବୁ ବୁଲି ବାଲି ଆସିକି ଭୋଗ ଖାଇକି ଆସି ଷ୍ଟାଣ୍ଡରେ ସବୁ ରହିଗଲେଣି। ଏବେ ଆଗକୁ ଆହୁରି ଯିବା, ଆହୁରି ମେଢ଼ ସବୁ ଅଛନ୍ତି। ମେଢ଼ ସବୁ ସିରିଏଲ୍ ବାଇ ସିରିଏଲ୍ ଅଛନ୍ତି। ଲୋକ ଆଜି ବହୁତ ଅଛନ୍ତି, ରାତିକି ତ ଆହୁରି ଲୋକ ହେବେ ବେଶୀ। ଏଠି ରହିଲା ଆମ ଗାଁ ଠାକୁର ଲକ୍ଷ୍ମୀ ନାରାୟଣ। ଏବେ ଆସି ପହଞ୍ଚିଗଲୁ ନୂଆ ପୁରୁଣା ବସ୍ଷ୍ଟାଣ୍ଡରେ। ଲୋକ ଦେଖିବ ତ କେତେ ସଂଖ୍ୟାରେ ଲୋକ ଅଛନ୍ତି। ଆଜି ହେଉଛି ମେଲଣର ସେକେଣ୍ଡ ଦିନ। ଆଜି ସବୁ ଠାକୁର ଆସି ବହୁତ ଏଠି ବସିଛନ୍ତି। ଯାଉଛି ଅଧ ବାଟରେ ହେଇଛି, ରାତିରେ ଅଟକି ଯାଇଥିଲେ ବୋଧେ କେଉଁଠି। ଆଜି ଯାଉଛନ୍ତି।